ଯଦି କିଛି ଲୋକଙ୍କୁ ଆପଣ ପଚାରିବେ ଆପଣଙ୍କ ପାଇଁ ବଡ଼ କିଏ, ଜଗନ୍ନାଥ ନା ମା, କିଛି ଲୋକ ଉତ୍ତର ଦେବେ ଜଗନ୍ନାଥ, କିଛି ଲୋକ ଉତ୍ତର ଦେବେ ମା। କିନ୍ତୁ ଯଦି ଗୋଟେ ମାଆକୁ ପଚାରିବେ ଲୋ ମା ତୋ ପାଇଁ ବଡ଼ କିଏ, ମା ସବୁବେଳେ କହିବ ମୋ ପାଇଁ ବଡ଼ ହେଲା ମୋ ଛୁଆ, ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମୋ ଛୁଆ। ମୋ ଛୁଆ ଯଦି ଖୁସିରେ ଅଛି ମୁଁ ସବୁଦିନ ପାଇଁ ଖୁସିରେ ଅଛି। ମୋ ଖୁସି ବରଂ ଭଗବାନ ନେଇଯାଆନ୍ତୁ, ମୋ ଖୁସି ନେଇ ମୋ ଛୁଆକୁ ଦିଅନ୍ତୁ, ମୋ ପୁଣ୍ୟ ନେଇକି ମୋ ଛୁଆକୁ ଦିଅନ୍ତୁ, ଯେମିତି ମୋ ଛୁଆ ସାରା ଜୀବନ ଖୁସିରେ ରହିବ। ଭଗବାନ ଗୋଟେ ଛୁଆର ଯତ୍ନ ନେଇପାରିବେନି ବୋଲି ଗୋଟେ ଚଳନ୍ତା ଫେରନ୍ତା ଗୋଟେ ମେସିନ୍ ତିଆରି କଲେ, ଯିଏକି ସ୍ୱାମୀ ସ୍ତ୍ରୀ ପିଲା ସମସ୍ତଙ୍କ ଯତ୍ନ ନେବା ସହିତ ଗୋଟେ ଛୁଆର ମଧ୍ୟ ଯତ୍ନ ଦିଏ। ଏବଂ ସେ ମେସିନ୍ର ନାଁ ହେଲା ମା। ମାର ଆପଣମାନଙ୍କ ପାଇଁ ସବୁଠୁ ବଡ଼ ହେଇପାରେ ବଡ଼ ଦେଉଳ ନେତ, କିନ୍ତୁ ଜାଣିଛନ୍ତି ସବୁଠୁ ଅଧିକ ଛାଇ ଏବଂ ଅଧିକ ସୁରକ୍ଷା ଦେଉଥିବା ନେତ ହେଲା ମାର ଚିରା ପଣତ। ଯେଉଁ ପଣତରେ ଯେତେ ବି ବାଧାବିଘ୍ନ ଆସୁନା ଗୋଟେ ଛୁଆ ଆରାମସେ ଶୋଇପାରେ। ଆଉ ସବୁଠୁ ଶାନ୍ତି ପ୍ରଦାନ କରୁଥିବା ଖଟ ହେଲା ମାର ଛାତି, ଯେଉଁ ଛାତିରେ ଆପଣ କ୍ଷୀର ପିଇ ଏଡ଼ିକିରୁ ଏତେ ବଡ଼ ହେଇଥାନ୍ତି। ଆଜି ଜବଲପୁରରେ ଗୋଟେ ଛୁଆକୁ ଧରି ଗୋଟେ ମା ଶେଷ ନିଶ୍ୱାସ ତ୍ୟାଗ କରିଛି, କିନ୍ତୁ ସେତେବେଳେ ବି ମା ଜଣେଇ ଦେଇଛି ଧନରେ ମୋ ଦେହରେ ରକ୍ତ ସଞ୍ଚାଳନ ହେଉଥିବା ପର୍ଯ୍ୟନ୍ତ, ମୋର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ମୁଁ ତୋତେ ଦୋ ବୟା ଗୀତରେ ଶୋଇଦେବି। ମୁଁ ଅଛି ମାନେ ମୁଁ ଯେତେ ଦିନ ଯାଏଁ ବଞ୍ଚିଛି, ଯେତେ ଯାଏଁ ଅଛି ତୋର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏତେ ଅତୁଟ ଓ ନିଃସ୍ୱାର୍ଥପର ଭଲ ପାଇବା ଦେଖିକି ଆଜି ବି ମୋ ରୁମମୂଳି ଟାଙ୍କୁରି ଉଠୁଛି। ତ ବାପା ମା ଆପଣଙ୍କ ପାଖରେ ଅଛନ୍ତି, ଆପଣମାନଙ୍କ ପାଖରେ, ତ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।